ଫେରୁଥିଲେ କାଳିଆ ପାଖରୁ। କାହିଁକି ଜାଣି କେଉଁ ଅମଙ୍ଗଳ ମୁହୂର୍ତ୍ତରେ ବାଟରେ ଜଗି ରହିଥିଲା ଗୋଟିଏ ବଡ଼ ବିପତ୍ତି। ଜଗନ୍ନାଥ ଦର୍ଶନ କରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି ମହାରାଷ୍ଟ୍ରର ତୀର୍ଥଯାତ୍ରୀ। ବରଗଡ଼ ସୋହେଲା ନିକଟସ୍ଥ କଲେଜ ଛକ ନିକଟରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ମହାରାଷ୍ଟ୍ରର ଜଲଗାଓଁ ଜିଲ୍ଲାର ଅତର ଦେବ ବୋଲି ଜଣାପଡ଼ିଛି। ଆହତ 15 ଜଣଙ୍କୁ ସମାଜସେବୀ ଦିବାକର ମାଝୀ ବୁର୍ଲା ସରକାରୀ ଡାକ୍ତରଖାନା ନେଇ ଭର୍ତ୍ତି କରିଛନ୍ତି। ମୁଇଁ କାଲି ରାତି ଯେନ୍ ଗୋଟେ ଅଘଟନଟେ ହେଲା, ବସ୍ଟି ଯାଇଥିଲା ଆମର ପୁରୀ ଧାମ ଯାଇଥିଲେ, ସେ ମହାରାଷ୍ଟ୍ରର ବସ୍। କାଲି ରାତି ପ୍ରାୟ 1:15-20 ଭିତରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ହଁ, ଗୋଟେ ସ୍ପଟ୍ ମଲା ଆଜ୍ଞା। ସୁବଲ ଭାଇ ଯେତେବେଳେ ଭଗବାନ ମୋତେ ଫୋନ୍ କଲେ ଯେମିତି ହଉ ଆସ ବୋଇଲେ, ମୁଇଁ ଗଲି ସେତିକି ବେଳେକେ ଆମର ବୋଲିକି 108 ସବୁ ଫୋନ୍ ଫାନ୍ କଲୁ। ସେ ସବୁ 15 ଲୋକ ତ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ। ଖେଦାପାଲି ବଡ଼ ଆମର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ନେଲୁ, ସେନୁ ବହୁତ ବରଗଡ଼କେ, ସେନୁ ସାଙ୍ଗେ ସାଙ୍ଗେ ରେଫର୍ କରାହେଲା ବୁର୍ଲା, ସେଙ୍ଗେ ବୁର୍ଲା ବି ଆଜ୍ଞା ପଠାଲୁ ବି। ରାତି ଗୋଟାଏ ବେଳେ ରାସ୍ତା କଡ଼ରେ ତୀର୍ଥଯାତ୍ରୀ ବସ୍ ଅଟକିଥିଲା। କିଛି ଯାତ୍ରୀ ବସ୍ରୁ ଓହ୍ଲାଇଥିଲେ, ଆଉ ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 15 ଜଣ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ଆଉ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ବସ୍ରେ ମୋଟ 45 ଜଣ ଯାତ୍ରୀ ରହିଥିଲେ। ଏ ଗାଡ଼ି ଯାତ୍ରା ସେ ଆରେ ଥିଲେ ଜଗନ୍ନାଥପୁରୀ ସେ ଔର ସାଇଡ୍ ମେ ଗାଡ଼ି ଖରକେ ଲେଡ଼ିଜ୍ ଲୋକ ପିଶାବ ମେ ଉତରେ, ବାକି ଲୋକ ଚାହେ ପି ନେଇ ଗଏ ଆନି ପିଛେ ସେ ଟେଙ୍କର ନେ ଠୋକ ଦିଏ ତ ଏ ପିଛେ ବାଲେ ଯୋ ଥେ ନା ଓ ଧକ୍କା ଲଗ ଗଏ ତ ଶାନ୍ତ ହୋଗେ ଆଉ 5-7 ଜଣ ଏଡମିଟ୍ ହେ ଦୂରକେ ହସ୍ପିଟାଲ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରଦୀନ ଟିଭି।